ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ କୁଦୋପାଲି ରଣଭୂମି। ବୀର ଛବିଳ ସାଏଙ୍କ ସହ 57 ସ୍ୱାଧୀନତା ସଂଗ୍ରାମୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ହିଷ୍ଟୋରିକାଲ୍ ରିସର୍ଚ୍ଚ ପକ୍ଷରୁ ହେବ ଗବେଷଣା। ପ୍ରକାଶିତ ହେବ ପୂର୍ଣ୍ଣାଙ୍ଗ ପୁସ୍ତକ ଆଇସିଏଚ୍ଆର୍। ଓଡ଼ିଶାର ଇତିହାସ ଗବେଷକ ଓ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ସହ ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ଉତ୍ସବ ମୁଖର ଶ୍ରୀରାମନଗରୀ ସୁନା କବାଟରେ ଝଲସୁଛି ରାମଲାଲାଙ୍କ ମୁଖ୍ୟ ମନ୍ଦିର ଦ୍ୱାର। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟାରୁ ୟୁଏସ୍ ଟାଇମ୍ ସ୍କୋୟାର। ଭକ୍ତଙ୍କ ଆକର୍ଷଣ ସାଜିଛି 21 କ୍ୱିଣ୍ଟାଲ ଘଣ୍ଟ ସାଙ୍ଗକୁ ଶ୍ରୀରାମଙ୍କ ଚରଣ ପାଦୁକା। ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଏସ୍ସିବିରେ ହେମାଟୋଲୋଜି ବିଭାଗରେ ହେଲା ବିରଳ ହାପ୍ଲୋ ଅସ୍ଥିମଜା ପ୍ରତିରୋପଣ। 50% ମେଳ ଖାଉଥିବା ବ୍ୟକ୍ତିଙ୍କଠାରୁ ଷ୍ଟେମ୍ ଆଣି ପ୍ରତିରୋପଣ। ନୂଆ ଜୀବନ ପାଇଲେ ରକ୍ତ କର୍କଟରେ ପୀଡ଼ିତ ଖୋର୍ଦ୍ଧା ଜିଲ୍ଲାର ଶୁଭ୍ରାଂଶୁ। 13 ତାରିଖରୁ ବଦଳିବ ପାଗ, ପୁଣି କମିବ ପାରଦ, ବଢ଼ିବ ଶୀତ। ଆଗାମୀ 2 ଦିନ ପାଗ ଶୁଖିଲା ସହ ଘନ କୁହୁଡ଼ି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପାହାଡ଼ିଆ ଅଞ୍ଚଳରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଲେ କୁନି ପ୍ରତିଭା। ମାତ୍ର 2 ବର୍ଷ ବୟସରେ ଅନର୍ଗଡ଼ ଶ୍ଳୋକ କହି ସମସ୍ତଙ୍କୁ କଲେ ଆଶ୍ଚର୍ଯ୍ୟ ସ୍ତମ୍ଭିତ। ଜଗତସିଂହପୁର କୁଜଙ୍ଗ କାଇଣ୍ଟଳ ଗାଁର ସ୍ମରିଧି ବିଶ୍ୱାଳଙ୍କ ପ୍ରତିଭାକୁ ନେଇ ସବୁଠି ଚର୍ଚ୍ଚା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।